ଅରୁଣୀର ଅକ୍ଷର ଯାତ୍ରା। ଗୋଟିଏ ଝିଅ ଥିଲା, ତା ନାଁ ଅରୁଣୀ। ସେ ଗୋଟିଏ ବହି ପଢ଼ୁଥିଲା, କିନ୍ତୁ ତାକୁ ମଜା ଲାଗୁନଥିଲା। ସେ ଗୋଟିଏ ଆମ୍ବ ଗଛ ତଳେ ବସି ଭାବୁଥିଲା, ଏହି ଅକ୍ଷରଗୁଡ଼ିକ ଯଦି କଥା କହିପାରନ୍ତେ କେତେ ଭଲ ହୁଅନ୍ତା। ହଠାତ୍ ସେହି ଆମ୍ବ ଗଛରୁ ଗୋଟିଏ ଛୋଟ ଗୁଣ୍ଡୁଚି ମୂଷା ତଳକୁ ଆସିଲା। ସେ କହିଲା, ମୁଁ ଚିକୁ, ମୁଁ ତୁମକୁ ଗୋଟିଏ ଅକ୍ଷର ଯାତ୍ରାରେ ନେଇପାରିବି। ଆଶ୍ଚର୍ଯ୍ୟରେ ଅରୁଣୀର ଆଖି ବଡ଼ ବଡ଼ ହୋଇଗଲା। ଚିକୁ ଡେଇଁପଡ଼ି କହିଲା, ଦେଖ, ଆକାଶରେ 7 ରଙ୍ଗର ଏକ ସୁନ୍ଦର ଇନ୍ଦ୍ରଧନୁ ଦେଖାଯାଉଥିଲା। ଅରୁଣୀ କହିଲା, ବାଃ, ଏହା ଈଶ୍ୱରଙ୍କର ଏକ ସୁନ୍ଦର ଉପହାର। ସେମାନେ ଏକ ବଗିଚା ପାଖ ଦେଇଗଲେ। ସେଠାରେ ଗୋଟିଏ ଉଟ ଘାସ ଖାଉଥିଲା। ଚିକୁ କହିଲା, ଦେଖ, ତା ଦେହରେ କେତେ ନରମ ଉନ ଅଛି। ବଗିଚା ପାଖରେ ଥିବା ଏକ ପୋଖରୀ କୂଳରେ ଜଣେ ଋଷି ଧ୍ୟାନରେ ବସିଥିଲେ। ସେ ଆଖି ଖୋଲି ଅରୁଣୀ ଆଉ ଚିକୁକୁ ଦେଖି ମଧୁର ହସଟିଏ ଦେଲେ। ସେମାନେ ଆଗକୁ ଗଲାବେଳେ ଦେଖିଲେ ପିମ୍ପୁଡ଼ିମାନେ ଏକତାର ସହିତ ଧାଡ଼ିରେ ଯାଉଛନ୍ତି। ଅରୁଣୀ କଳ୍ପନା କଲା ଯେ ସେମାନେ ଐରାବତ ହାତୀ ପରି ଶକ୍ତିଶାଳୀ। ଚିକୁ ନାକ ଟେକି କହିଲା, ଏଠି କିଛି ଔଷଧୀୟ ଗଛର ବାସ୍ନା ଆସୁଛି। ଅରୁଣୀ ଗୋଟିଏ ଫୁଲ ତୋଳିଲା ଏବଂ ନିଜ ଓଠରେ ଫୁଙ୍କି ତାର ମଞ୍ଜିଗୁଡ଼ିକୁ ପବନରେ ଉଡ଼ାଇଦେଲା। ପୋଖରୀରେ ଗୋଟିଏ କଇଁଚ ଧୀରେ ଧୀରେ ପହଁରୁଥିଲା। ସକାଳର କଅଁଳ ଖରା ତା ପିଠି ଉପରେ ପଡ଼ି ଚିକ୍ମିକ୍ କରୁଥିଲା। ସେମାନେ ଗାଁ ଆଡ଼କୁ ଚାଲିଲେ। ବାଟରେ ଗୋଟିଏ ଗାଈ ତା ବାଛୁରୀ ସହିତ ଥିଲା। ଦୂରରେ ଅରୁଣୀର ସୁନ୍ଦର ଘରଟି ଦେଖାଯାଉଥିଲା। ଗୋଟିଏ ଛୋଟ ବେଙ୍ଗ ସେମାନଙ୍କ ପାଖକୁ ଡେଇଁଲା। ଅରୁଣୀ ଖୁସିରେ ହସିଦେଲା। ସେ କହିଲା, ଧନ୍ୟବାଦ ଚିକୁ, ଏହା ମୋ ଜୀବନର ସବୁଠୁ ସୁନ୍ଦର ଯାତ୍ରା। ଚିକୁ ହସି କହିଲା, ଆମ ଅକ୍ଷର ଯାତ୍ରା ତ ଏବେ ଆରମ୍ଭ ହୋଇଛି। ଚିକୁ ଗୋଟିଏ ପୁରୁଣା ଚକ ଉପରେ ଚଢ଼ିଗଲା। ତାର ଖେଳ ଦେଖି ଅରୁଣୀ ଖୁସିରେ ତା ପାଇଁ ଗୋଟିଏ ସୁନ୍ଦର ଛତା ଧରିଲା। ସେମାନେ ପୁଣି ନଈକୂଳରେ ପହଞ୍ଚିଲେ। ସନ୍ଧ୍ୟା ହୋଇ ଆସୁଥିଲା ଏବଂ ଆକାଶରେ ସୁନ୍ଦର ଜହ୍ନ ଉଇଁଥିଲା। ପାଣିରେ ତାର ଛାଇ ଝଲମଲ କରୁଥିଲା। ଚିକୁ ମିଞ୍ଜି ମିଞ୍ଜି ହସି ଅରୁଣୀ ପାଇଁ ଗୋଟିଏ ଟଗର ଫୁଲ ତୋଳି ଆଣିଲା। ଅରୁଣୀ ଖୁସିରେ ଫୁଲଟିକୁ ନିଜ କାନରେ ଲଗାଇଲା। ଅରୁଣୀ ଠିଆ ହୋଇ ଗଛର ଗୋଟିଏ ଡାଳକୁ ଧରିବାକୁ ଚେଷ୍ଟା କଲା। ଚିକୁ ତଳେ ବସି ତାକୁ ଉତ୍ସାହିତ କରୁଥିଲା। ସେମାନେ ଗୋଟିଏ ଢେଉ ପରି ଦିଶୁଥିବା ସୁନ୍ଦର ପାହାଡ଼ ପାଖକୁ ଗଲେ। ସେଠାରେ ପହଞ୍ଚି ଅରୁଣୀ ଭକ୍ତିର ସହିତ ପ୍ରଣାମ କଲା। ବାଟରେ ଚାଲି ଚାଲି ସେମାନେ ଥକି ଯାଇଥିଲେ। ଗୋଟିଏ ଗଛ ମୂଳେ ବସି ଚିକୁ ମଜାରେ ତରଭୁଜ ଖାଇଲା, ଯାହା ସେ ନିଜ ଥଳିରେ ଆଣିଥିଲା। ସେମାନେ ଗାଁର ଏକ ଛୋଟ ଦୋକାନ ପାଖ ଦେଇଗଲେ। ଭିତରୁ ଧୂପକାଠିର ମହକ ବାସ୍ନା ଆସୁଥିଲା। ସେମାନେ ପୁଣି ନଈକୂଳକୁ ଫେରିଆସିଲେ। ସେଠାରେ ପାଣିକୂଳରେ ସବୁଜ ପାଳଙ୍ଗ ଶାଗର କିଆରିଟିଏ ଥିଲା। ହଠାତ୍ ପବନରେ ଗୋଟିଏ ସୁନ୍ଦର ଫୁଲ ଉଡ଼ିଆସି ଅରୁଣୀର ହାତ ପାପୁଲିରେ ପଡ଼ିଲା। ସେ ସ୍ନେହରେ ତାକୁ ନିଜ ବହି ଭିତରେ ସାଇତି ରଖିଲା। ସେମାନେ ଗୋଟିଏ ବଡ଼ ଫୁଲ ଉପରେ ଗୋଟିଏ କଳା ଭ୍ରମରକୁ ବସିଥିବାର ଦେଖିଲେ। ତା ପାଖରେ ଗୋଟିଏ ଛୋଟ ମହୁମାଛି ମଧ୍ୟ ମହୁ ଖାଉଥିଲା। ରାତି ହୋଇଗଲା। ଅରୁଣୀ ତା ସାଙ୍ଗରେ ଆଣିଥିବା ଏକ ଛୋଟ ଯନ୍ତ୍ର ବଜାଇଲା। ତାର ମଧୁର ସ୍ୱର ଚାରିଆଡ଼େ ଶୁଭୁଥିଲା। ପାଖରେ ଥିବା ଏକ ଗଛରୁ ଲମ୍ବା ଲତାଟିଏ ଓହଳିଥିଲା। ଚିକୁ ସେଥିରେ ଧରି ଖୁସିରେ ଝୁଲିବାକୁ ଲାଗିଲା। ତାକୁ ଦେଖି ଅରୁଣୀ ବିଭୋର ହୋଇ ହସୁଥିଲା। ସକାଳ ହେଲା। ଅରୁଣୀ ଗଛ ଉପରେ ବସିଥିବା ଏକ ସୁନ୍ଦର ଶାଗୁଆ ଶୁଆକୁ ଦେଖିଲା। ଦୂରରେ ପଡ଼ିଆରେ ଗୋଟିଏ ବଡ଼ ଷଣ୍ଢ ଚରୁଥିଲା। ହଠାତ୍ ତାଙ୍କ ପାଖ ଦେଇ ଗୋଟିଏ ସୁନ୍ଦର ହରିଣ ଛୁଆ ଡେଇଁ ଡେଇଁ ପଳାଇଲା। ତା ଦେହର ହଳଦିଆ ରଙ୍ଗ ଖରାରେ ଚମକୁଥିଲା। ସେ କ୍ଷଣିକ ପାଇଁ ଅଟକି ସେମାନଙ୍କୁ ଚାହିଁଲା। ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲେ। ଅରୁଣୀ ଖୁସିରେ କହିଲା, ମୁଁ ସବୁ ଅକ୍ଷର ଶିଖିଗଲି। ଏବେ ମୋର ପଢ଼ିବାକୁ ଆଉ ଦୁଃଖ ନାହିଁ। ଆକାଶରେ ଗୋଟିଏ ହଂସ ଉଡ଼ିଯାଉଥିଲା, ଯେମିତି ତା ଖୁସିରେ ସାମିଲ ହେଉଛି।